ତ ଆଜ୍ଞା, ଆଜି ଆପଣ ଶିଖିବେ 3D ଲୋଗୋ ଡିଜାଇନ୍ କି ଆପଣ ଫଟୋସପ୍ରୁ। ଆପଣଙ୍କ ପାଖରେ ନିହାତି PC କିମ୍ବା ଲ୍ୟାପଟପ୍ ଥିବା ଦରକାର, ଯେଉଁଥିରେ ଆପଣ ଫଟୋସପ୍କୁ ୟୁଜ୍ କରୁଥିବେ। 3D ଲୋଗୋ ଆମେ ୱାର୍ଲଡ଼ରେ କେମିତି ଆଜି ପ୍ରଫେସନାଲ ଲୋଗୋ ଡିଜାଇନର, ଯେମିତିକି ବହୁତ ସାରା ୱେବସାଇଟ୍ରେ ଆପଣ ଲୋଗୋ ଦେଖୁଛନ୍ତି, ଆଉ ଇଭେନ୍ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଫ୍ରିରେ ପ୍ରୋଭାଇଡ଼ କରିବି ତା'ର PSD ଫାଇଲ୍, ଫଟୋସପ୍ ଡକ୍ୟୁମେଣ୍ଟ, ଯେଉଁଥିରେ ଆପଣ ସିମ୍ପୁଲ ଫଟୋ PNG ପକାଇକି ଆପଣ କରିପାରିବେ ତାକୁ। ସେଇଟାକୁ କୁହାଯାଏ ମୋକଅପ୍। ମୋକଅପ୍ କ'ଣ? ସିମ୍ପୁଲ ଆପଣ ଫଟୋ କିଛି ଡିଜାଇନ୍ କରିବେ, ଆପଣଙ୍କୁ କିଛି ମୋକଅପ୍ ସାମ୍ପୁଲ ମୁଁ ଏଇଠି ଦେଖାଉଛି ସ୍କ୍ରିନ୍ରେ, କିଛି ଫଟୋ ଅଛି, କିଛି ମୋକଅପ୍ ଏମିତିଆ ଫଟୋ ଅଛି, ଏଇଟା ଆଧାରେ ଲାଗୁଛି, ତ ଆକୁ ମୋକଅପ୍ କୁହାଯାଏ। ସେମିତିକି ମୋକଅପ୍ ଆପଣଙ୍କୁ PSD ଦେବି ଫ୍ରିରେ, ଯେଉଁଟାକୁ ଇଭେନ୍ ଚାର୍ଜ କରୁଛନ୍ତି ବହୁତ ସାରା ୱେବସାଇଟ୍ରେ, $15ଠୁ ନେଇକି $35-40, ମାନେ $3,000-4,000 ପର୍ଯ୍ୟନ୍ତ ଚାର୍ଜ କରୁଛନ୍ତି। ସେଇଟା ମୁଁ ଆପଣଙ୍କୁ ଏ ଭିଡ଼ିଓର ଲାଷ୍ଟକୁ ଆପଣ ଜାଣିବେ। ଏଇଟା ଆପଣ ଫ୍ରିରେ ପାଇବେ, ଡାଉନଲୋଡ଼ କରିବେ, ଫ୍ରିରେ ଅଛି, ଗୁଗଲ୍ ଡ୍ରାଇଭ୍ର ଲିଙ୍କ ଭିଡ଼ିଓର ଡିସ୍କ୍ରିପସନ୍ରେ ଅଛି, ଆକୁ ଆପଣ ଯାଇକି ଡାଉନଲୋଡ଼ କରିବେ। କିନ୍ତୁ ଆପଣଙ୍କୁ ଶିଖିବାକୁ ପଡ଼ିବ କେମିତି କ'ଣ ଆପଣ PSDକୁ ଓପନ୍ କରିବେ, କେମିତି PNG ଲଗେଇବେ, ସେ ଜିନିଷ ଆପଣ ଏଇଠି ଶିଖିବେ। ତ ଆରମ୍ଭ କରିବା ଭିଡ଼ିଓକୁ। ଆଉ ଇଭେନ୍ ଆପଣଙ୍କୁ ଗୋଟେ କଥା କହି ରଖି କି ଏଇ ଚ୍ୟାନେଲରେ ଯାହା ବି ଭିଡ଼ିଓ ଅପଲୋଡ଼ ହେଉଛି, ଆପଣଙ୍କୁ ଯଦି ଦରକାର କିଛି ଜିନିଷ, ଫ୍ରି ମ୍ୟୁଜିକ୍ ହେଲା, ଫ୍ରି ସାଉଣ୍ଡ ଇଫେକ୍ଟ ହେଲା, ଫ୍ରି ଇଣ୍ଟ୍ରୋ ଟେମ୍ପ୍ଲେଟ୍ ହେଲା, ଯଦି କିଛି ଦରକାର, କାରଣ ମୁଁ ଆଗକୁ ଆକୁ ଫ୍ରି ଆପଣଙ୍କୁ ପ୍ରୋଭାଇଡ଼ କରିବାକୁ ଚାହୁଁଛି, ତେଣୁ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଧିଏରେ ଆପଣ ଶିଖିବା ସାଙ୍ଗେ ସାଙ୍ଗେ କିଛି ଫ୍ରି ବି ପାଇବେ। ତ ଆରମ୍ଭ କରିବା ଟ୍ୟୁଟୋରିଆଲ। ତ ପ୍ରଥମେ ଆପଣ ଫଟୋସପ୍କୁ ଓପନ୍ କରି ରଖିଥିବେ, ଆପଣଙ୍କର ଟ୍ରାନ୍ସପରେଣ୍ଟ ଫାଇଲ୍ ମୁଁ ଅଫ୍ କରି ରଖୁଛି, ଆପଣଙ୍କୁ ଦେଖିପାରୁଥିବେ। ଆପଣଙ୍କ ଲୋଗୋକୁ ମେକ୍ ସିଓର ଟ୍ରାନ୍ସପରେଣ୍ଟ କରିକି ରଖିବେ, ଯେହେତୁ ଆପଣ ଯାହା ଡାଉନଲୋଡ଼୍ କରିବେ ଡିସ୍କ୍ରିପସନ୍ ଯେଉଁ PSD ଫାଇଲ୍, ତ ସେଇଟା ଓପନ୍ କଲା ପରେ ଟ୍ରାନ୍ସପରେଣ୍ଟ ଇମେଜ୍ ହିଁ ଯାଇକି ସେଠି ମୋକଅପ୍ରେ କନ୍ଭର୍ଟ ହେବ। ତ ମୁଁ ଏଇଟା ଆପଣଙ୍କୁ ଫ୍ରିରେ ପୁଣି ଅଧିକ ରଖି ପ୍ରୋଭାଇଡ଼ କରୁଛି, ଆପଣ ଆପଣଙ୍କ ଲୋଗୋକୁ ନିହାତି ଭାବେ ଟ୍ରାନ୍ସପରେଣ୍ଟ ରଖିବେ, କାରଣ ବ୍ୟାକ୍ଗ୍ରାଉଣ୍ଡରେ କିଛି ନଥିବା ଦରକାର। ତ ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ କି ଯେଉଁଟା ଡାଉନଲୋଡ଼୍ କରିସାରିଥିବେ ତାକୁ ଆପଣ ଓପନ୍ କରିବେ, ଆପଣଙ୍କ ଫଟୋସପ୍ର ନ୍ୟୁ ଡକ୍ୟୁମେଣ୍ଟ କେମିତି ଓପନ୍ କରିବେ ମୁଁ ଆପଣଙ୍କୁ ଦେଖାଇ ଦେଉଛି କି। ତ ଯେଉଁଠି ଆପଣଙ୍କର ଡାଉନଲୋଡ଼୍ ହେଇକି ରଖିଥିବେ, ଡାଉନଲୋଡ଼୍ କରି ରଖିଥିବେ, ମୁଁ ସିମ୍ପୁଲ୍ ରଖିଛି ଡେସ୍କଟପ୍ରେ, ତ ଆପଣ ସିମ୍ପୁଲ୍ ସେଇ PSD ଡକ୍ୟୁମେଣ୍ଟକୁ ଫାଇଲ୍କୁ ନେଇକି ସିମ୍ପୁଲ୍ ଏଇଠି ଯେଉଁଠି କପି ଦେଖାଇବ ସେଇଠି ଆପଣ ଡ୍ରପ୍ କରିବେ। ଡ୍ରପ୍ କରିସାରିଲା ପରେ ଡକ୍ୟୁମେଣ୍ଟଟି ଆପଣଙ୍କର ଓପନ୍ ହେଇଯିବ। ଯଦି ଓପନ୍ ହେଉନି, କିଛି ପ୍ରୋବ୍ଲେମ୍ ଆସୁଛି, ନିହାତି ଭାବେ କମେଣ୍ଟ କରିବେ, ଆଉ ଏଇଟା ଆପଣଙ୍କୁ ଫ୍ରିରେ ଆଉ ଥରେ କରିବା ପାଇଁ ମୁଁ ପ୍ରୋଭାଇଡ଼ କରୁଛି। ତ ଆପଣଙ୍କୁ ଆସିଯିବ ଏମିତିଆ ଲୋକ ଯେଉଁଥିରେ ମୋ ଲୋକ ଅଛି, ଏଇଠି ଚାହିଁଲେ ଆପଣଙ୍କ ଲୋକକୁ ୟୁଜ୍ କରିପାରିବେ। କେମିତି କରିବେ? ତ ଆପଣ ଦେଖିପାରୁଥିବେ ଏଇଠି ସ୍ମାର୍ଟ ଅବଜେକ୍ଟ ହେଇକି ଅଛି, ଏଇଠି ଆପଣ ଦେଖିପାରୁଥିବେ, ଏଇଠି ଡବଲ୍ କ୍ଲିକ୍ କରିବେ, କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଯେମିତି ଅପ୍ସନ୍ ଦେଖିବ, ଯଦି ଦେଖାଉନି ଠିକ୍ ଅଛି ଏଇଟା ଦେଖାଏ, ନ ଦେଖିଲା ତା ବି ମୋତେ କମେଣ୍ଟରେ ପଚାରିପାରିବେ। ଡବଲ୍ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଆଉ ଗୋଟେ ନୂଆ ଫାଇଲ୍ ଓପନ୍ ହେଇଯିବ ଯେଉଁଥିରେ ମୋର ଲୋଗୋଟି ଅଛି। ତାପରେ ମୁଁ ମୋର ପର୍ସନାଲ ଲୋଗୋକୁ ଯିବି, ଆକୁ ଡ୍ରାଗ୍ କରିକି ସେଇଠି ଡ୍ରପ୍ କରିବି ଯେଉଁଠି ମୋର ଲୋଗୋ ରଖିବାର ଅଛି। ଏମିତି ଯଦି କିଛି ଅପସନ୍ ଦେଖାଉଛି ତା ବି କମେଣ୍ଟ କରନ୍ତୁ, ଓକେ କରିବେ, ହେଇଯିବ, ଯଦି ନ ହେଉଛି କମେଣ୍ଟ କରିବେ। ଡ୍ରାଗ୍ କରିକି ଆଣିକି ଏଇଠି ଛାଡ଼ିଲି, ଛାଡ଼ିଲା ପରେ ଦେଖନ୍ତୁ ଦୁଇଟା ଲେୟାର୍ ହେଇଯାଇଛି, ତଳଟା ଅଲରେଡ଼ି ଥିଲା, ଉପରଟା ଏବେ ଆଣିଲି। ତ ଉପରକୁ ମୁଁ ଆଉ ଟିକେ ଆଡ଼ଜଷ୍ଟ କରିଦେଉଛି, ଆଡ଼ଜଷ୍ଟ କରିସାରିଲା ପରେ ଆପଣ ନିହାତି ସେଣ୍ଟର୍ରେ ରଖିବେ, ଯେମିତି ମଝିରେ ଅଛି, ସ୍ମାର୍ଟ ଅବଜେକ୍ଟ ଥିଲା। ତ ଆକ୍ଚୁଆଲି ଆକୁ ଏଇ ପ୍ରୋସିଜର୍କୁ ମୋକଅପ୍ ପ୍ରୋସିଜର୍ କୁହାଯାଏ, ଯଦି ବୁଝି ନ ପାରୁଛନ୍ତି ଜଣେଇବେ, ତାକୁ ଆପଣ ସେଭ୍ କରିନିଅନ୍ତୁ। ସେଭ୍ କରିସାରିଲା ପରେ ଯଦି ଆପଣ ଥରେ ସେଭ୍ କରିଦେଲେ, ଯେଉଁ ସ୍ମାର୍ଟ ଅବଜେକ୍ଟ ଅଛି ସେଇଟା ଆପଣଙ୍କ 3D ଲୁକ୍ରେ କନ୍ଭର୍ଟ ହେଇଯିବ। ତ ଆପଣ ଦେଖିପାରୁଥିବେ ଏଠି କ୍ଲିକ୍ କରି ଦେଖନ୍ତୁ, କନ୍ଭର୍ଟ ହେଇଗଲା, ଫରକ ଦେଖିପାରୁଛନ୍ତି, ଫାର୍ଷ୍ଟ ଟାଇମ୍ ଥିଲା, ସେକେଣ୍ଡ ଟାଇମ୍। ତ ଆଧିରେ ବହୁତ ସାରା ଇଫେକ୍ଟ ଅଛି, ଆପଣ କେମିତି ମାନୁଆଲି ଆଡ଼ଜଷ୍ଟ କରିପାରିବେ। ତ ଯଦି ବା ବୁଝିପାରୁନାହାନ୍ତି, ମୋ ସେମ୍ ଲୋଗୋ ସେମ୍ ପଡ଼ୁଛି, ଯଦି କିଛି ବୁଝିପାରୁନାହାନ୍ତି ମୁଁ ଆଉ ଗୋଟେ ଲୋଗୋ ପକାଇକି ଦେଖାଉଛି। ମେକ୍ ସିଓର ଆପଣଙ୍କ ଲୋଗୋ ନିହାତି ଟ୍ରାନ୍ସପରେଣ୍ଟ ହେଇଥିବା ଦରକାର। ଆପଣ ଦେଖାଉଛି ଆଉ ଗୋଟେ ଟ୍ରାନ୍ସପରେଣ୍ଟ ଲୋଗୋକୁ ପକାଇକି ସିମ୍ପୁଲ ଗୋଟେ ନୂଆ ଲେୟାର୍ କ୍ରିଏଟ୍ କଲି। କ୍ରିଏଟ୍ କରିସାରିଲା ପରେ ଆପଣ ମୁଁ ଡିଲିଟ୍ କଲି, ମୋ ପାଖରେ ଆଉ ଗୋଟେ ଲୋଗୋ ଅଛି, ହ୍ୱାଇଟ୍ ସ୍କ୍ରିନ୍ ଅଛି, ମୁଁ ଆକୁ ଟ୍ରାନ୍ସପରେଣ୍ଟ କରୁଛି। ତାପରେ ମୁଭ୍ ଟୁଲ୍ ନେଇକି ମୁଁ ଆକୁ ସିମ୍ପୁଲ ଡ୍ରାଗ୍ କରିକି ଡ୍ରପ୍ କରିବି, ଯେମିତି ସିମ୍ପୁଲ କରାଯାଏ, ଯେମିତି ଫାଷ୍ଟ ପ୍ରୋସିଜର୍ କହିଲେ ଦୁଇଥର ହେଉଛି। ଏଇଥିପାଇଁ ଯଦି କନଫ୍ୟୁଜନ୍ ଅଛି କ୍ଲିଅର୍ ହେଇଯିବ ସେମ୍ ଲୋଗୋ ଦେଖି, ଯଦି ଆପଣ ବୁଝିପାରୁନାହାନ୍ତି ସିମ୍ପୁଲ ଡ୍ରାଗ୍ ମୁଁ ଦେଖାଉଛି, ଡ୍ରାଗ୍ କରିକି ନେଲି,
लेयर किसी ना आने के लिए ड्रॉप कर ले ओके में आपको चीज निहाती कर देवे तो छोटा सी आपको कंट्रोल टी मारे रीसाइज करने वे जो साइज रे दरकार करने जदि आपन को लोगो बहुत छोटो सी रेजोल्यूशन लूज हो पारे रेजोल्यूशन खराब हो पारे तो आपर आपन के कर देखिए आपन को लोगो ठीक ठाक सेंटर रे रह जाउ दी तापर फाइल को आपन सेव करने वे सेव कर सरला पारे आपण देखिबे जो फास्ट फाइल जोटा डाउनलोड करथले जोटा ओपन करथले सेठी जदि आपण देखिबे आपणकर लोक परफेक्टली 3D लुक रे बसि जायछि ताबी परफेक्टली तासा करछि आपण ठीक ठीक बुझ पड़ते छथि वीडियो पसंद आछि लाइक करिवे शेयर करिवे आ चैनल को सब्सक्राइब करिवे कारण जदि आपण को फ्री रे किछि मीन्स सिखिवार आछि आ किछि ए नॉलेजेबल थिंग्स जानिवार आछि Oh, thanks a lot for watching this video.